ଗତ କିଛି ଦିନ ତଳେ ବାଲେଶ୍ୱର ଏଫ୍ ଏମ୍ କଲେଜରେ ଯାହା ବି ହେଇଛି, ତାହା ଆମେ ସମସ୍ତେ ଜାଣୁ। ଗୋଟେ ନିରୀହ ଜୀବନ, ଗୋଟେ ଝିଅର କଲେଜ ପ୍ରାଙ୍ଗଣରେ ଆତ୍ମାହୁତି, ସମସ୍ତଙ୍କ ମନକୁ ଦୋହଲେଇ ଦେଲା ଭଳିଆ କଥା। କାହା ପାଖରେ କିଛି ଶବ୍ଦ ନାହିଁ। ବାସ୍, ଇଏ ଭିଡ଼ିଓ ବନେଇବାର କିଛି କାରଣ ଅଛି। ଗୋଟେ କାହାଣୀ କହିକି ତାପରେ ମୁଁ ମୋର କାରଣ ଜଣେଇବି। ଦ୍ୱାପର ଯୁଗ ସମୟର କଥା। କାଶୀ ବୋଲି ଗୋଟେ ସହର, ଏବେ ଯେଉଁ ବନାରସ କାଶୀ ଅଛି, ସେ କାଶୀର ଜଣେ ରାଜକୁମାରୀ ଥିଲେ ଅମ୍ବା। ତିନି ଭଉଣୀ ଥିଲେ, ଅମ୍ବା, ଅମ୍ବିକା, ଅମ୍ବାଳିକା। ତ ସେ ତିନି ଜଣଙ୍କର ଦିନେ ସ୍ୱୟଂବର ବସିଥିଲା। ଦୂର ଦୂରାନ୍ତରୁ ବହୁତ ଲୋକ ଆସିଥିଲେ ସ୍ୱୟଂବରରେ ଯୋଗଦାନ ଦେବାକୁ। ହସ୍ତିନାପୁରରେ ଭୀଷ୍ମଙ୍କୁ କାନରେ ଯାଇ ପଡ଼ିଲା। ଭୀଷ୍ମ ତ ବ୍ରହ୍ମଚାରୀ ଥିଲେ, କିନ୍ତୁ ତାଙ୍କ ଭାଇ ବିଚିତ୍ର ବୀରଙ୍କ ପାଇଁ ସେ ସ୍ୱୟଂବରକୁ ଯିବା ପାଇଁ ନିର୍ଣ୍ଣୟ କଲେ, କାରଣ ତାଙ୍କ ଭାଇ ସେତିକି ଯୋଗ୍ୟ ନଥିଲେ ଯେ ସେ ନିଜେ ଲଢ଼ିପାରିବେ ସ୍ୱୟଂବର ପାଇଁ। ତ ତାଙ୍କ ବଦଳରେ ଭୀଷ୍ମ ଗୋଟେ ଟାଇପ୍ର ଅପହରଣ କରିବା ପାଇଁ ବି ଯାଇଥିଲେ ଯେ ତ ଭୀଷ୍ମଙ୍କ ପରିକା ତ ବଳବାନ କେହି ନଥିଲେ ସେଠି ସେ ସ୍ୱୟଂବର ମଞ୍ଚରେ। ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକା ତିନି ଜଣ ଭୀଷ୍ମଙ୍କ ସହିତ ତାଙ୍କୁ ଆସିବାକୁ ପଡ଼ିଲା। ଆଉ ଏସବୁରେ ଅମ୍ବିକା ଆଉ ଅମ୍ବାଳିକାଙ୍କୁ ଏତେ ପ୍ରତିକ୍ରିୟା ତାଙ୍କର ନଥିଲା, କାରଣ ତାଙ୍କ ମନରେ କେହି ନଥିଲେ। କିନ୍ତୁ ରାଜକୁମାରୀ ଅମ୍ବାଙ୍କ ମନରେ ଅଲଗା ଗୋଟିଏ ରାଜ୍ୟର ରାଜକୁମାର, ସେ ତାଙ୍କୁ ମନେ ମନେ ଭଲ ପାଇ ବସିଥିଲେ। ଆଉ ସେ ଚାହୁଁଥିଲେ କି ସ୍ୱୟଂବରରେ ସେ ତାଙ୍କୁ ବର ରୂପେ ଗ୍ରହଣ କରିବେ। କିନ୍ତୁ ଭୀଷ୍ମଙ୍କର ଏଇଭଳି ବା ଶକ୍ତି ପ୍ରଦର୍ଶନ ପାଇଁ ସିଏ ନିଜର ମନପସନ୍ଦର ପୁଅକୁ ବାହା ହେଇ ପାରିନଥିଲେ। ହସ୍ତିନାପୁରରେ ପହଞ୍ଚିବା ପରେ ଅମ୍ବା ନିଜର ମନ କଥା ଭୀଷ୍ମଙ୍କୁ ଜଣେଇଲେ। ଭୀଷ୍ମ ତାଙ୍କୁ ଯିବାକୁ ଦେଲେ, କିନ୍ତୁ ସେ ରାଜକୁମାର ତାଙ୍କୁ ଆଉ ଗ୍ରହଣ କଲେନି। ଅମ୍ବା ଫେରିକି ଆସିଲେ ଆଉ କହିଲେ, ଯଦି ମୋତେ କେହି ଗ୍ରହଣ କରୁନାହାନ୍ତି, ତ ଆପଣ ଗ୍ରହଣ କରନ୍ତୁ। ଭୀଷ୍ମ ତ ବ୍ରହ୍ମଚାରୀ ଥିଲେ, ସେ ମନା କରିଦେଲେ। ତ ସେଥିରେ ଅମ୍ବା ରାଗିକି କ୍ରୋଧାନ୍ୱିତ ହେଲେ, ବହୁତ ଭାଙ୍ଗି ବି ମଧ୍ୟ ପଡ଼ିଲେ, କାରଣ ସେ ଜଣେ ସତୀ ନାରୀ ଥିଲେ। ସେ ଭୀଷ୍ମଙ୍କ ଗୁରୁ ଭଗବାନ ପରଶୁରାମ, ତାଙ୍କ ପାଖକୁ ଗଲେ। ମୋର ଆଜି ଯେଉଁ ଦଶା ହେଇଛି, ସେ ଭୀଷ୍ମଙ୍କ ଯୋଗୁଁ ହେଇଛି, ତ ମୋ ପାଇଁ ନ୍ୟାୟ କରାଯାଉ। ତ ପରଶୁରାମ କହିଲେ, ଠିକ୍ ଅଛି। ସେ ଭୀଷ୍ମଙ୍କ ପାଖକୁ ଗଲେ ଆଉ କହିଲେ କି ତୁମେ ସ୍ୱୀକାର କର ଅମ୍ବାଙ୍କୁ। କିନ୍ତୁ ଭୀଷ୍ମ ମନା କରିଦେଲେ। କିନ୍ତୁ ତଥାପି ଅମ୍ବା ନ୍ୟାୟ ପାଇଁ ପ୍ରତ୍ୟେକ ଭଗବାନଙ୍କ ଦ୍ୱାରକୁ ଯାଇ କବାଟ ବାଡ଼େଇଥିଲେ। ପ୍ରତ୍ୟେକ ଋଷି ମୁନି ବନରେ ତପ କଲେ। ଆଉ ବହୁତ ତପସ୍ୟା କରିବା ପରେ ମହାଦେବ ଆସିଲେ। ମହାଦେବ ତାଙ୍କୁ ଆଶୀର୍ବାଦ କଲେ, ଠିକ୍ ଅଛି, ଗୋଟେ ଗୋଟେ ଜନ୍ମରେ ତୁମେ ଭୀଷ୍ମଙ୍କ ମୃତ୍ୟୁର କାରଣ ହେବ। ଅମ୍ବା ସେହି ଜନ୍ମରେ ହିଁ ସେ ନ୍ୟାୟ ଚାହୁଁଥିଲେ। ସେ କହିଲେ, ଯଦି ନ୍ୟାୟ ନ ମିଳିବ, ମୁଁ ଶରୀର ତ୍ୟାଗ କରିଦେବି। ତ ସେ ନିଜକୁ ହିଁ ଆତ୍ମାହୁତି ଦେଇଦେଲେ। ତା ପରିଣାମ ସ୍ୱରୂପ କ'ଣ ହେଲା, ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କୁ ଆଉ ଥରେ ଜନ୍ମ ନେବାକୁ ପଡ଼ିଲା। ଆଉ ଥରେ ଜନ୍ମ ନେଇକି ସେ ପୁଣି ରାଜକୁମାରୀ ଶ୍ରୀଖଣ୍ଡିନୀ ହେଲେ। ତ ଆଉ ଗୋଟେ ଆପଣ ସମସ୍ତେ ଜାଣିଥିବେ, ଶିବ ପୁରାଣରେ ଯେତେବେଳେ ସତୀ, ଯେଉଁଟା ପାର୍ବତୀଙ୍କ ପୂର୍ବ ଜନ୍ମ ଥିଲା, ସତୀ ବାପ ଘରକୁ ଯଜ୍ଞ ଦେଖିବାକୁ ଯାଇଥିଲେ, ସେ ସମୟରେ ତାଙ୍କ ବାପା, ସତୀଙ୍କ ବାପା ଶିବଙ୍କୁ ଅପବ୍ୟବହାର କରିବା ଯୋଗୁଁ ସେ ସେଥିରେ କ୍ରୋଧାନ୍ୱିତ ହୋଇକି ସେ ଅଗ୍ନିଦାହ କରିଥିଲେ। ଯଦି ଆମେ ମୃତ୍ୟୁର ସ୍ତର ଦେଖିବା, ତାହେଲେ ଅଗ୍ନିରେ ଅଗ୍ନି ସ୍ନାନ ସବୁଠୁ କଷ୍ଟ ମୃତ୍ୟୁ, ସବୁଠୁ କଷ୍ଟ। ଯେତିକି ଫର୍ମ ଅଫ୍ ଡେଥ୍ ଅଛି, the death by burning is the highest form of pain. ଆଉ ଯେତେବେଳେ ଗୋଟେ ନାରୀ ସେ ଯେଉଁ ପେନଫୁଲ୍ ଡେଥ୍କୁ ଚୁଜ୍ କରେ, ତାର କନସିକ୍ୱେନ୍ସେସ୍ କ'ଣ ଥାଏ? ସେ ରାଜକୁମାରୀ ଅମ୍ବା ହୁଅନ୍ତୁ, ମା ସତୀ ହୁଅନ୍ତୁ, ସମସ୍ତେ ଅଗ୍ନି ସ୍ନାନ ନେଲା ପରେ, ନିଜ ଜୀବନ ଦେଲା ପରେ ନ୍ୟାୟ ହେଲା କି? ଏଠି କୋଶ୍ଚିନ୍ ଆସୁଛି। ଯେତେବେଳେ ଆମେ ନିଜ ନିଜକୁ ଜଳେଇ ଦେଉଛେ, ନିଜେ ନିଜକୁ ସାରି ଦେଉଛେ, ସମାଧାନ ହେଇଯାଉଛି କି? ହିଷ୍ଟ୍ରି ସେଇଥିପାଇଁ ଥାଏ ଯେ ଇତିହାସ ଆମକୁ କୁହେ କି କ'ଣ କଲେ କ'ଣ ହେବ। ଯେତେବେଳେ ଯେଉଁ ଯେଉଁମାନେ ଅଗ୍ନି ସ୍ନାନ କରିଛନ୍ତି, ଏଇ ସିନାରିଓ ଦେଖାଯାଇଛି କି ସେମାନେ ଆଉ ଗୋଟେ ଜନ୍ମ ନେଇଛନ୍ତି ନିଜର କାମକୁ ପୁରା କରିବା ପାଇଁ। ଆମେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସୁ, କିଛି ନା କିଛି କାମ ନେଇକି ଆସୁ ଯେ ଆମେ ଏଇ ଏଇ ଟାସ୍କ କରିବୁ। ସେ କାମ ଭିତରେ ବହୁତ ଅସୁବିଧା, ସୁବିଧା, କଷ୍ଟ ଆଉ ଯନ୍ତ୍ରଣା ଦେଇକି ଆମେ ଗୋଟେ ଜାଗାରେ ଯାଇ ପହଞ୍ଚୁ। ତା ଭିତରେ ଯଦି ଆମେ କେବେ ସେଥିରୁ ହାରିବାକୁ ଚେଷ୍ଟା କରୁ ଆଉ ନିଜକୁ ଅଗ୍ନିଦାହ ଭଳିଆ କଠୋର ଦଣ୍ଡ ଆମେ ନିଜକୁ ଦଉ, ତା ପରିଣାମରେ ଆମକୁ ଆଉ ଥରେ ଜନ୍ମ ନେବାକୁ ପଡ଼େ। ତାଙ୍କୁ ଆଉ ଥରେ ସେଇ ସେଇ କଷ୍ଟ ଦେଇକି ଯିବାକୁ ପଡ଼ିଛି ଯେବେ ତାଙ୍କୁ ପୂର୍ବ ଜନ୍ମରେ ଯିବାକୁ ପଡ଼ିଥିଲା। ଶ୍ରୀଖଣ୍ଡିନୀ ହେଇଗଲା ପରେ ମା ଅମ୍ବାଙ୍କର କଷ୍ଟ ସରିଗଲା କି? ସେ ଅମ୍ବା ହେଇକି ଯେତିକି କଷ୍ଟ ପାଇଥିଲେ, ମା ଶ୍ରୀଖଣ୍ଡିନୀ ହେଇକି ତାଠୁ ଅଧିକା କଷ୍ଟ ପାଇଲେ। ଗୋଟେ ନାରୀରୁ ପୁରୁଷ ହେଲେ। ତ ଯେତେବେଳେ ଆମେ କୌଣସି ଦୁଃଖ, କଷ୍ଟ କିମ୍ବା ଯନ୍ତ୍ରଣାରେ ଭାଙ୍ଗି ପଡ଼ୁନା, ଗୋଟେ ଥର ଚିନ୍ତା କରିବା କଥା ଯେ ଏ କଷ୍ଟ ଆମର କାହାକୁ ମିଳୁଛି? ଆମ ଶରୀରକୁ ମିଳୁଛି ନା ଆମ ଆତ୍ମାକୁ ମିଳୁଛି? ଯଦି ଗୋଡ଼କୁ ମିଳୁଛି ନା ଆମ ମନକୁ ମିଳୁଛି? କଷ୍ଟ ମୋ ମନରେ ହେଉଛି। ଯଦି ମୋ କଷ୍ଟ ମନରେ ହେଉଥିବ, ଯନ୍ତ୍ରଣା ମୁଁ ମୋ ଦେହକୁ ଦେଲି, ତାହେଲେ ମୋ ମନ ଆଉ କେଉଁ ଦେହ ଚୁଜ୍ କରିକି ଆଉ ଥରେ ଜନ୍ମ ହେବ ଆଉ ସେମ୍ କଷ୍ଟ ପାଇବ। ନିଜ ଜୀବନଠୁ ପ୍ରିସିୟସ୍ କିଛି ନୁହେଁ। ତ ଯେବେ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଜୀବନ ପ୍ରତି ଯେଉଁ ଇଚ୍ଛା ଶକ୍ତି କମି କମି ଆସୁଛି, କୌଣସି ଏମିତି ପରିସ୍ଥିତିରେ ପଡ଼ିଛନ୍ତି, ଲାଗୁଛି ବାହାରିବାର କିଛି ଉପାୟ ହିଁ ନାହିଁ, ଗୋଟେ ଥର ସେଇ ଜାଗାରେ ବସିଯାଆନ୍ତୁ ଆଉ ଦୟାକରି ଦୟାକରି କୌଣସି ଅଜଣା ଲୋକ ବି ହଉ, ତା ସହିତ ଯାଇ କଥା ହେଇଯାଆନ୍ତୁ। ଆଉ ଯଦି ଲାଗୁଛି କି ସେ ପରିବେଶ, ସେ ପରିସ୍ଥିତି ମୋ ପାଇଁ ଠିକ୍ ନାହିଁ, ତାହେଲେ ନିଜ ଜୀବନକୁ ଚୁଜ୍ କରନ୍ତୁ, ପରିସ୍ଥିତିକୁ ନୁହଁ। କାରଣ ପରିସ୍ଥିତି ବଦଳେ, ଜୀବନଟା ଆମର। ଏ ଜନ୍ମରେ ହଉ, ପର ଜନ୍ମରେ ହଉ, ପୂର୍ବ ଜନ୍ମରେ ହଉ, ଆସୁଥିବା ଲକ୍ଷ ଲକ୍ଷ ଜନ୍ମରେ ବି ଜୀବନ ଆମର ରହିବ, କିନ୍ତୁ ପରିସ୍ଥିତି ବଦଳି ଚାଲିବ। ତ ମୋରାଲ ଅଫ୍ the story ହେଉଛି, ମୃତ୍ୟୁ ଅନ୍ତ ନୁହେଁ, ମୃତ୍ୟୁ ହେଉଛି ଆରମ୍ଭ ଆଉ ଗୋଟେ ପେନଫୁଲ୍ ଜର୍ଣ୍ଣିର। ତେଣୁ ଶେଷରେ ଏତିକି କହିବି, ଆପଣ ବୟସର ଯେଉଁ ପିଢ଼ିରେ ଅଛନ୍ତି, ଗୋଟେ ଆପଣଙ୍କ ମା' ହୁଅନ୍ତୁ, ଭଲ ସାଙ୍ଗ ହଉ, ଗୋଟେ ଭଲ ବହି, ଗୋଟେ ଭଲ ଅଭ୍ୟାସ, ଗୋଟେ ଭଲ ମନ୍ଦିର, ନହେଲେ ଗୋଟେ ଭଲ ସ୍ପିରିଚୁଆଲ୍ ସିକର ଯେଉଁମାନେ ଅଛନ୍ତି ତାଙ୍କୁ ଫଲୋ କରନ୍ତୁ, ସ୍ପିରିଚୁଆଲିଜିମ୍ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ହୋପ୍ ରଖନ୍ତୁ। ନ୍ୟାୟ ହେବ ନ ହେବ ସେଇଟା ସାମ୍ନା ଲୋକ ଉପରେ ଡିପେଣ୍ଡ କରେ, ସମାଜ ଉପରେ ଡିପେଣ୍ଡ କରେ, କିନ୍ତୁ ଖୁସିରେ ରହିବି ନ ରହିବି ଏଇଟା ମୋ ଉପରେ ଡିପେଣ୍ଡ କରେ। ମୁଁ ଯେଉଁ ଦିନ ଯେଉଁ ମୁମେଣ୍ଟରୁ ଭାବିବି କି ମୁଁ ଖୁସିରେ ରହିବି, ମୋ ନିଜ ଲାଇଫ୍ର ଚାର୍ଜେସ୍ ମୁଁ ନେବି, ମୋ ହ୍ୟାବିଟ୍, ମୋ ଲାଇଫ୍ର ଡିସିସନ୍କୁ ମୁଁ ନିଜେ ବଦଳାଇବାକୁ ଚେଷ୍ଟା କରିବି। ମୋ ହାତରେ ଯେତିକି ସମୟ ଅଛି, ସେ ଭଗବାନ ମୋତେ ଯେତିକି ସମୟ ଦେଇଛନ୍ତି, ମୁଁ ତାକୁ ଠିକ୍ ୱେରେ ଉପଯୋଗ କରିବି। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଗୋଟେ ଭଲ ସାଙ୍ଗ ରଖନ୍ତୁ। ଯେତେବେଳେ ଆପଣଙ୍କୁ ଏମିତି ଫିଲ୍ ହେଉଛି, ଏମିତି ଡାଉନ୍ ଫିଲ୍ ହେଉଛି, ସମସ୍ତଙ୍କୁ ଫିଲ୍ ହୁଏ, ମୋତେ ବି ଫିଲ୍ ହୁଏ, ଆପଣଙ୍କୁ ବି ଫିଲ୍ ହୁଏ, ସମସ୍ତଙ୍କୁ ଫିଲ୍ ହୁଏ ଯେ ଗୋଟେ ଟାଇମ୍ରେ ଯେତେବେଳେ ଆମ ଉପରେ ଦୁଃଖର ପାହାଡ଼ ପଡ଼ିଯାଏ, ଏମିତି ସିଚୁଏସନ୍ ଆସେ, ଆମ ଫ୍ୟାମିଲି, ଆମ ସାଙ୍ଗମାନେ କେହି ବି ନଥାନ୍ତି କି ଆମକୁ କିଏ ଆକ୍ଚୁଆଲି ବୁଝିପାରିବ। ସେ ଟାଇମ୍ରେ ଆପଣ ଦୟାକରି ଭୋକାଲ୍ ହୁଅନ୍ତୁ, କୁହନ୍ତୁ ଯେ କ'ଣ ଆପଣ କ'ଣ କ'ଣ ଦେଇ ବିତୁଛି ଆପଣଙ୍କ ଭିତରେ। ନିଜର ମେଣ୍ଟାଲ୍ ହେଲ୍ଥର କେୟାର ନିଅନ୍ତୁ। ଆପଣ ବଞ୍ଚିଲେ ନ୍ୟାୟ ହେଇପାରିବ, ସେ ନ୍ୟାୟକୁ ଆପଣ ନିଜ ଆଖିରେ ଦେଖିପାରିବେ। ଆଉ ସେ ଛୁଆମାନଙ୍କୁ ଦୟାକରି ଅନୁରୋଧ କରୁଛି, କିଛି ବି ଏମିତି ଷ୍ଟେପ୍ ଉଠାନ୍ତୁନି ଯେଉଁଥିରେ ଆପଣଙ୍କୁ କଷ୍ଟ ହେବ, ଯେଉଁଥିରେ ଆପଣଙ୍କ ବାପା ମାଆଙ୍କୁ କଷ୍ଟ ହେବ କି ସମାଜକୁ କଷ୍ଟ ହେବ। କାରଣ ଆମେ ସମସ୍ତେ ଗୋଟେ ପରିବାର। ବସୁଧୈବ କୁଟୁମ୍ବକମ୍। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର।